ନିଶ୍ଚିତ ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ବିଭିନ୍ନ ଜାଗାରେ ନିଆହେଇଛି। ସବୁଠୁ ବଡ଼ କଥା ହେଲା ପରିବେଶ। ଯଦି ବୃକ୍ଷ ଅଛି ମାନେ ବୃକ୍ଷ ହିଁ ଜୀବନ। ଆଜି ଚନ୍ଦ୍ରଶେଖର ଇଂଲିଶ ମିଡ଼ିୟମ ସ୍କୁଲରେ ଯେଉଁ ସମସ୍ତ ସ୍କୁଲର ସମସ୍ତ କର୍ମକର୍ତ୍ତା, ସ୍କୁଲର ଯେତେ ଟିଚର୍ସ ଅଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳିଆ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛନ୍ତି। ଆପଣ ଜାଣିଥିବେ ଯେ ଯେଉଁ ଜାଗାରେ ଯେଉଁ ଇଲାକାରେ ବଣ ଜଙ୍ଗଲ ଅଛି, ଯେଉଁଠି ବହୁତ ଘଞ୍ଚ ଜଙ୍ଗଲ ଅଛି, ଗଛପତ୍ର ଅଛି, ସେଠି ବହୁତ ଜିନିଷକୁ ଆମେ ପ୍ରିଭେଣ୍ଟ କରିପାରିବୁ। ବାତ୍ୟା ହେଉ, ବନ୍ୟା ହେଉ, ବହୁତ ଜାଗାରେ ସେ ବଞ୍ଚେଇବ। ତାପରେ ଅକ୍ସିଜେନ୍ ଲେଭେଲର ସମସ୍ୟା ଦେଖିଛନ୍ତି କୋଭିଡ୍ ପିରିୟଡ଼ରେ, ବହୁତ ଲୋକଙ୍କୁ ଅକ୍ସିଜେନ୍ ଲେଭେଲଟା କମିଗଲା, ଅକ୍ସିଜେନ୍ ମିଳିଲାନି, ଅକ୍ସିଜେନ୍ ପାଇଁ ବହୁତ ଲୋକଙ୍କ ଜୀବନ ଚାଲିଗଲା। ସେ ପରିସ୍ଥିତିରେ ଗଛପତ୍ର ଯଦି ଆମେ ଯେତେ ଅଧିକ ଲଗାଇବା, ଯେତେ ଗଛପତ୍ର ଅଧିକ ବଢ଼ିବ, ସେତେ ଅକ୍ସିଜେନ୍ ଆମେ ପାଇବା, ନେଚୁରାଲ ଅକ୍ସିଜେନ୍ ଆମେ ପାଇବା। ଏଭଳିଆ ଗୋଟେ ସୁନ୍ଦର ଉଦ୍ୟମ କରିଛନ୍ତି, ସେଥିପାଇଁ ଆଜି ସମସ୍ତେ ମୋତେ ଏଥିରେ ଡାକିଥିବାରୁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆଶା କରିବି ଯେ ଆମେ ପରିବେଶକୁ ସୁନ୍ଦର ରଖିବା ଏବଂ ଗ୍ରୀନେରୀ ରଖିବା, ଯେତେ ଗଛପତ୍ର ଆମେ ଲଗାଇ ପାରିବା ସେତେ ଆମେ ସମସ୍ତଙ୍କ ପାଇଁ, ମଣିଷ ଜୀବନ ପାଇଁ ବହୁତ ମୂଲ୍ୟବାନ।